ସାଙ୍ଗମାନେ ଆମେ ଯାଇକି ପହଞ୍ଚି ଯାଇଥିଲୁ ହସ୍ପିଟାଲରେ, ବାସୁଦେବପୁର ଆର୍ଯ୍ୟ ହସ୍ପିଟାଲରେ। ଆଉ ସେଠି ନଣନ୍ଦଙ୍କର ଗୋଟେ ବେବି ହେଇଛି, ଭଣଜା ହେଇଛି ଆମର। ସମସ୍ତେ ବହୁତ ଖୁସି ଥିଲେ। ଇଏ ହେଲେ ସେ ବେବିର ବାବା, ଆଉ ବହୁତ ଖୁସି ଥିଲେ ସମସ୍ତେ। ଆମେ ବି ଦେଖିବାକୁ ଯାଇଥିଲୁ। ପୁରା କୁନିଟେ ହେଇଛି, କ୍ୟୁଟ୍ ହେଇଛି ପୁରା। ମୁଁ ତାକୁ ଟିକେ ଧରିଲି, କହିଲେ ମାଇଁ ହେଇଛ, ଆଉ ମିଠା ଦିଅ। ମିଠା ବି ବଣ୍ଟା ହେଇଥିଲା। ଆଉ ସମସ୍ତେ ବୁଲିଲୁ, ତାକୁ ଟିକେ ଧରିଲୁ। ଆଉ ଝିଅ ବି ସ୍କୁଲରୁ କହିଲା ମୋତେ ମାମା ଟିକେ ଆଣିବ, ମୁଁ ବି ଟିକେ ବେବିକି ଦେଖିବି। ତାକୁ ବି ସ୍କୁଲରୁ ନେଇ ଆସିଥିଲୁ। ସିଏ ବି କହିଲା ଟିକେ ଧରିବ ବୋଲି, ତାକୁ ଟିକେ ଦେଲି, ସିଏ ବି ଟିକେ ଧରିଲା। ଧରିଲା ପରେ ଆମେ ଆଉ ଭଗବାନଙ୍କ ଦୟାରୁ ବି ବେବି ଆଉ ତା ମାମା ଦୁଇ ଜଣ ବି ଭଲରେ ଅଛନ୍ତି, ଆଉ ସୁସ୍ଥ ଅଛନ୍ତି ଦୁଇ ଜଣ। ଏମିତି ବୁଲାବୁଲି କଲୁ, ଦେଖା କରିକି କଥାବାର୍ତ୍ତା କଲୁ, କରିସାରିକି ପୁଣି ଫେରି ଆସିଲୁ। ଆଉ ରାତିରେ ରହିବାକୁ କହୁଥିଲେ, ଯେହେତୁ ଝିଅ ସ୍କୁଲ ଯିବ, ତାର ବି ହୋମୱାର୍କ ଅଛି, ସେଥିପାଇଁ ମୁଁ ଆଉ ରାତିରେ ରହିପାରିଲି ନାହିଁ। ଆଉ ରିଟର୍ଣ୍ଣ କରି ଆସିଲୁ। ଦେଖନ୍ତୁ ସମସ୍ତେ ଯାଇଥିଲେ, ଯେହେତୁ ସମସ୍ତେ କହୁଥାନ୍ତି ଆମେ ଧରିବୁ, ତାର ଦେଇନଥିଲେ, ଝୁଲଣ ଦେଇନଥିଲେ। ଆଉ ପରେ ଆସିକି ସେ ଯେଉଁ ନର୍ସ କହିଲାରୁ ସେ ଗୋଟେ ଝୁଲଣ ଦେଲେ। ସେ ଝୁଲଣରେ ପୁଅକୁ ଶୁଆଇଦେଲି, ଶୁଆଇ ଦେଇକି ତା ମାଆ ବି ଶୋଇଛି। ଆଉ ଆମେ ଫେରି ଆସିଲୁ, ରହିଲୁ।